2020 ମସିହା ବୈଶ୍ୱିକ ମହାମାରୀ କରୋନା କାରଣରୁ ଯେଉଁଭଳି ଭାବରେ ଜୀବନକୁ ଅସ୍ତବ୍ୟସ୍ତ କରିଥିଲା ଜୀବନ ଜୀବିକାକୁ ଆଗାମୀ ଦିନରେ 2021 ମସିହାରେ ମା' ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛେ, ପରମପିତା ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛେ, ଇଏ ସମସ୍ୟାରୁ ସମାଜ ମୁକ୍ତି ପାଇବା ସାଙ୍ଗେ ସାଙ୍ଗେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଗେଇ ଚାଲୁନ୍, ଧନଧାନ୍ୟରେ ଅଞ୍ଚଳ ପରିପୂର୍ଣ୍ଣ ହେଉଠୁ କଳାହାଣ୍ଡି ଲୋକସଭା କ୍ଷେତ୍ରର ଜୁଆନ ସିଆନ ବିଦ୍ୱାନ କିସାନ ମା' ଭଉଣୀ ଆବାଳ ବୃଦ୍ଧ ବନିତାଙ୍କର ଶୁଭକାମନା କରୁଛେ, ଅଭିନନ୍ଦନ ଜଣାଉଛେ।